ଆଜି ଗୋଟେ ଦୁର୍ଭାଗ୍ୟଜନକ କଥା, ଯାହା ଯୋଗୁଁ ଆମେ 7 ଜଣ ରାଜ୍ୟସଭାର ସାଂସଦମାନେ ଏଠାରେ ଉପସ୍ଥିତ ଅଛୁ, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେତେବେଳେ ପାର୍ଲାମେଣ୍ଟ ଚାଲୁଛି, ସେଇ ସମୟରେ ଆମେ ଆଜି ଆପଣମାନଙ୍କୁ ଏଠି ଡାକିଛୁ। କ'ଣ ପାଇଁ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକ ଭାଇମାନଙ୍କୁ, ମିଡିଆକୁ ଆମେ ନଉଛୁ। କ'ଣ ପାଇଁ? ସଠିକ ନିରପେକ୍ଷ ଖବର ସମସ୍ତେ ଲୋକଙ୍କ ପାଖରେ ନେଇ ପହଞ୍ଚେଇବେ। ଗୋଟେ ବିଭ୍ରାନ୍ତକର ନ୍ୟୁଜ କାଢିଛନ୍ତି, ସେଥିରେ ଗୋଟେ ପଟେ ଦେଖାଯାଉଛି ସୁଭାଶିଷ ଖୁଣ୍ଟିଆର ମୁହଁ, ଅନ୍ୟ ପଟେ ଦେଖାଯାଉଛି ମାନସ ମଙ୍ଗରାଜଙ୍କର ମୁହଁ, ଭିତରେ ଲେଖୁଛି 2 ଜଣ ସାଂସଦଙ୍କର କଥା। କ'ଣ ପାଇଁ ଏ କଥା? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ସଠିକ ଖବର ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଦୁର୍ଭାଗ୍ୟଜନକ କଥା, ଆପଣମାନଙ୍କର ଏଇ ଯୋଉ ଭୁଲ ଖବର ପରିବେଷଣରେ ଲୋକମାନେ ବ୍ୟସ୍ତ ହଉଛନ୍ତି। ଆପଣମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ଆମକୁ ପଲ୍ଲୀରୁ ଆଣିକି ଦିଲ୍ଲୀରେ ପହଞ୍ଚେଇଛନ୍ତି, ଓଡ଼ିଶାର ହକ୍ ପାଇଁ ଲଢ଼ିବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ। ଆପଣ ଦେଖୁଥିବେ ପୋଲାଭରମ କାର୍ଯ୍ୟକ୍ରମ ପାଇଁ ଆମର ମାଲକାନଗିରି ଡୁବିଯିବ, ସେଥିପାଇଁ ଆମେ ଲଢ଼େଇ କରୁଛୁ। ଶ୍ରୀକ୍ଷେତ୍ର ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଯୋଉ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯୋଉ ଚିନ୍ତାଧାରା ଥିଲା, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ 1 ନମ୍ବର କରିବା ପାଇଁ, ଯେହେତୁ ପୁରୀକୁ ମୁଁ ବିଲଙ୍ଗସ କରୁଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ସେଥିପାଇଁ ଦାବି କରି ଆସୁଛୁ। କାଲି ଆପଣମାନେ ଦେଖିଥିବେ ସମ୍ବିଧାନର ଯୋଉ କଥାରେ ମୁଁ ରଖିଛି, ଓବିସି ରିଜର୍ଭେସନ ଠୁ ଆରମ୍ଭ କରି ଆପଣମାନଙ୍କର ବିଭିନ୍ନ କଥାକୁ ଆମେ ରଖିଛୁ, ସ୍ପେଶାଲ ଷ୍ଟେଟ କାଟାଗୋରୀ ଠୁ ଆରମ୍ଭ କରି କଥା ରଖିଛୁ। ସେଇ ସମୟରେ ଭୁଲ ଖବର ପରିବେଷଣ କରି, ଭୁଲ ଖବର ପ୍ରକାଶ କରି ଆମମାନଙ୍କୁ କେବଳ ମର୍ମାହତ କରୁନାହାନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ଆଣି ଦେଇଛନ୍ତି ଗଣମାଧ୍ୟମ। ତେଣୁ ଏପରି କଣ ହବା କଥା? ଏକତରଫା ଖବର। ଆପଣମାନଙ୍କର ଆବଶ୍ୟକତା ଥିଲା ଆମମାନଙ୍କୁ ପଚାରିବାର, ଆମମାନଙ୍କର ମତାମତ ନେବାର। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ସମସ୍ତ ଗଣମାଧ୍ୟମକୁ, ଆପଣମାନେ ସଠିକ ଖବର ପ୍ରକାଶ କରନ୍ତୁ। ମୁଁ ଆଜି ଗର୍ବର ସହିତ କହୁଛି, ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ମୁଁ ଗର୍ବିତ, ଆଉ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବି, ବିଜୁ ଜନତା ଦଳ ସାଙ୍ଗରେ ରହିବି। ଜୟ ଜଗନ୍ନାଥ।